ଆଜି ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ କିଛି କିଣାକୁଣି କରିବା ପାଇଁ। କାହିଁକିନା କିଣାକୁଣି କରିବା ବା କାହାକୁ ପସନ୍ଦ ନ ଲାଗେ? ସମସ୍ତଙ୍କୁ ତ ପସନ୍ଦ ଲାଗେ। କିନ୍ତୁ ଯେତେବେଳେ କଥା ଆସେ ପଇସା ଦେବା ପାଇଁ, ସେତେବେଳେ ମନ ପୁରା ଦୁଃଖ ହୋଇଯାଏ। ତେଣୁ ଆମେ ଆସି ପହଞ୍ଚି ଯାଇଥିଲୁ ଅଶୋକା ଶାଢ଼ୀ କଲେକ୍ସନରେ, କାହିଁକିନା ମ୍ୟାଡ଼ାମକୁ ଗୋଟେ ଶାଢ଼ୀ କିଣିବାର ଥିଲା। ଆଉ ଏଠାକାର କଲେକ୍ସନ୍ ଏତେ ସୁନ୍ଦର ଲାଗେ, କାହିଁକିନା ସେମାନେ ଯେଉଁଟା ବି ଦେଖିବେ, ମାନେ ସିଓରଲି ନିଜକୁ ପସନ୍ଦ ଆସିଯିବ। ବହୁତ ଭଲ ଲାଗେ ଏଠି। ଆଉ ସେଇ ଖୁସିରେ ମୁଁ ଯେତେ ଖୁସି ହେଲେ କ'ଣ ହେବ, ମୋ ମନ ଭିତରେ ବହୁତ ଦୁଃଖ ଥାଏ, କାହିଁକିନା ମୋତେ କେହି କିଛି କିଣି ଦେଉନଥିଲେ। ତେଣୁ ଇଏ ବି ତା'ର ଟିକେ ଶାଢ଼ୀ ଫାଢ଼ୀ କଲେ କିଏ ଆପାତ ନ କିଣେ, କିନ୍ତୁ ଟିକେ ପକେଇକି ଦେଖିଦିଏ। ତେଣୁ ପକେଇକି ଟିକେ ଷ୍ଟାଇଲ୍ ମାରିକି ମିରରରେ ଆମେ ଫଟୋ ଫଟୋ ଉଠାଇଦେଲେ। ଆଉ ଫାଇନାଲି କିଣି ସାରିବା ପରେ ଆମେ ରିଟର୍ନ କଲେ। ଆଉ ରିଟର୍ନ କରିବା ପରେ ମ୍ୟାଡ଼ାମ୍ ଗୋଟେ କିଣିଲେ ହିଲ୍। ହିଲ୍ କିଣାକୁଣି ସାରିବା ପରେ ଏତେ ଭୋକ ଲାଗିଥିଲା ଯେ ଆମେ ଏଡିଏମ୍ ସ୍କୋୟାର ପହଞ୍ଚିଗଲେ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପକୁ ଦେଖିବା ମାତ୍ରେ ତ ମୋ ମନ ପୁରା ଏତେ ଖୁସି ହେଇଯାଏ। ତେଣୁ ମୁଁ ଆଉ ଭୋକ ସମ୍ଭାଳି ନପାରି ଗୋଟେ